ଧୃତାମୀ ତାର ସହଜାତ ଧର୍ମ। ସେହି ଧୃତାମୀ ବଳରେ କ୍ଷମତା ସିଂହାସନକୁ କାବୁ କରିନେଇଛି। ପ୍ରକୃତରେ ତାର ଅନ୍ଧତ୍ୱ ହେଉଛି ତାର ଅହଙ୍କାର। ସେ ଅନ୍ଧ କି ନୁହେଁ ବଡ଼ କଥା ନୁହେଁ, ବଡ଼ କଥା ହେଉଛି ତାର ଅହଙ୍କାର, ବଳ, ଦର୍ପ, କାମ, କ୍ରୋଧ, ପରିଗ୍ରହ। ଏସବୁକୁ ସେ କେବେ ତ୍ୟାଗ କରିପାରିନାହିଁ, ବରଂ ଏସବୁ ହୋଇଯାଇଛି ତାର ଅଳଙ୍କାର। ଧୃତରାଷ୍ଟ୍ରମାନେ ଚକ୍ଷୁ ଥାଇ ମଧ୍ୟ ଅନ୍ଧ। ଅନ୍ଧ ହୋଇ ବି ସବୁ ଦେଖୁଥାନ୍ତି, ସବୁ ଜାଣୁଥାନ୍ତି ବୋଲି କହୁଥାନ୍ତି, ଅଥଚ କିଛି ଜାଣନ୍ତି ନାହିଁ, କିଛି ଦେଖିପାରନ୍ତି ନାହିଁ। ସିଏ ମୋହଗ୍ରସ୍ତ ହୋଇଯାଆନ୍ତି ନିଜ ପୁତ୍ର ଓ ଜ୍ଞାତିମାନଙ୍କ ପ୍ରତି। ସେମାନେ ଯାବତୀୟ ଅପକର୍ମ, ଅଧର୍ମ, ଅନୀତି ଆଚରଣ କରୁଥିଲେ ମଧ୍ୟ ଧୃତରାଷ୍ଟ୍ରମାନେ ଆଖି ବୁଜି ଦିଅନ୍ତି, ବରଂ ସେଇମାନଙ୍କ ଅପକର୍ମକୁ ସୁକର୍ମ ବୋଲି କହନ୍ତି, ଅଧର୍ମକୁ ଧର୍ମ ବୋଲି କହନ୍ତି। ଧୃତରାଷ୍ଟ୍ରମାନେ ଈର୍ଷାରେ ଫାଟି ପଡ଼ନ୍ତି। ସେହି ଈର୍ଷାର ପରିଣତି ହୁଏ ରକ୍ତ ନଦୀ ପ୍ରବାହ। ଧୃତରାଷ୍ଟ୍ରମାନଙ୍କ ଯୋଗୁଁ ହିଁ ଆତ୍ମକୈନ୍ଦ୍ରିକ ଈର୍ଷାଳୁ ଦୁର୍ଯ୍ୟୋଧନ ଓ ସ୍ୱେଚ୍ଛାଚାରୀ ଦୁଃଶାସନମାନଙ୍କର ଆବିର୍ଭାବ ଘଟୁଥାଏ। ସେଇମାନଙ୍କ ପକ୍ଷରେ ଆଉଜି ଯାଆନ୍ତି କପଟ ବୁଦ୍ଧିବାଦୀ ଶକୁନିମାନେ। ଏଇମାନଙ୍କ ହସରେ ଥାଏ କୁଟିଳତା, ବୁଦ୍ଧିରେ ଥାଏ ଧ୍ୱଂସର ରାଗିଣୀ। ଭୀଷ୍ମ ଓ ଦ୍ରୋଣଙ୍କ ପରି ଜ୍ଞାନୀ, ଗୁଣୀ ଓ ବୀର ବରେଣ୍ୟମାନେ କ୍ଷମତା ସିଂହାସନ ପାଖରେ ନତଜାନୁ ହୋଇ ଅନ୍ୟାୟ ଓ ଅଧର୍ମ ପକ୍ଷରେ ଯୁଦ୍ଧ କରନ୍ତି ଓ ମରନ୍ତି। କର୍ଣ୍ଣକ ପରି ସ୍ୱାଭିମାନୀ ଓ ଅସ୍ମିତା ବୋଧରେ ଦୀପ୍ତିମାନମାନେ ମଧ୍ୟ ସାମାନ୍ୟ ସାମାଜିକ ସ୍ୱୀକୃତି ପାଇଁ ନିଜତ୍ୱ ବିକ୍ରି କରିଦିଅନ୍ତି, ଅନ୍ୟାୟ ଓ ଅଧର୍ମର ପୃଷ୍ଠପୋଷକତା କରନ୍ତି। ଏହା କାଳକାଳର ସତ୍ୟ। ଏହା ସତ୍ତ୍ୱେ ଧର୍ମ, ନ୍ୟାୟ, ନୈତିକତା, ତ୍ୟାଗ, ଶ୍ରଦ୍ଧା ଓ ପ୍ରେମ ଯାବତୀୟ ଯନ୍ତ୍ରଣା ଓ ବିରୋଧ ଭିତରେ ଛଟପଟ ହେଉଥିଲେ ମଧ୍ୟ ଅବଶେଷରେ ବିଜୟୀ ହୁଅନ୍ତି। ଏସବୁର ମୂଳ କାରଣ ହୋଇଯାନ୍ତି ଧୃତରାଷ୍ଟ୍ରମାନେ। ସେମାନେ କୌଣସି ମୂଲ୍ୟବୋଧକୁ ବୁଝନ୍ତି ନାହିଁ, ବୁଝନ୍ତି କେବଳ ଆତ୍ମସୁଖ, ଆତ୍ମଭୋଗ, ଆତ୍ମପ୍ରତିଷ୍ଠାକୁ। ପ୍ରତିଷ୍ଠା ଲାଳସା ଯେ ବିସ୍ତାର ଦୁର୍ଗନ୍ଧ ସଦୃଶ ତାହା ଏମାନେ ଜାଣିପାରନ୍ତି ନାହିଁ। ଏହି ଧୃତରାଷ୍ଟ୍ରମାନଙ୍କ ନିଷ୍ପତ୍ତି ପାଇଁ କପଟ ପାଶାର ଖେଳ ହୁଏ। ଧର୍ମ ଓ ସତ୍ୟ ମଧ୍ୟରେ ଥିବା ଲୋକେ ପରାଜିତ ହୁଅନ୍ତି, ଅସୁସ୍ନାତ ହୁଅନ୍ତି। ସେମାନଙ୍କୁ ଯୋଉ ଘରେ ରଖି ପୋଡ଼ି ଧ୍ୱଂସ କରିଦେବାକୁ ଯୋଜନା କରନ୍ତି। କପଟ କାନ୍ଦଣା କାନ୍ଦନ୍ତି, ସେଇମାନଙ୍କ କାନ୍ଦଣାରେ ଲୋକେ ଭୁଲନ୍ତି, ସେମାନଙ୍କ ନାଁରେ ଜିନ୍ଦାବାଦ କରନ୍ତି। ସେହି ଧୂର୍ତ୍ତମାନେ ପୁଣି ନାରୀକୁ କେବଳ ଉପଭୋଗର ସାମଗ୍ରୀ ଭାବରେ ବିଚାର କରନ୍ତି। ଭରା ରାଜସଭାରେ ବିବସ୍ତ୍ର କରାନ୍ତି ନାରୀକୁ। ସେହି ନାରୀ ଯେ ଅନଳ ସଦୃଶା ତାହା ଜାଣିପାରନ୍ତି ନାହିଁ। ରାଷ୍ଟ୍ର ଶକ୍ତିକୁ ଧରି ରଖିଥିବା ଧୃତରାଷ୍ଟ୍ରମାନଙ୍କ ଇସରାରେ ନତଜାନୁ ସାଜିଥିବା ଅନ୍ୟଜୀବୀମାନେ ଧଳାକୁ କଳା, କଳାକୁ ଧଳା କରିଦିଅନ୍ତି। ଅନ୍ୟାୟସାରେ ଯେତେ ଯାହା କଲେ ମଧ୍ୟ ଧଳା କେବେ କଳା ହୁଏ ନାହିଁ, କଳା ମଧ୍ୟ ଧଳା ହୁଏ ନାହିଁ। ଯାହା ସତ୍ୟ, ଯାହା ଧର୍ମ, ଯାହା ଶାଶ୍ୱତ, ତାହା ଦିନେ ନା ଦିନେ ଫୁଟି ଉଠେ। ବନବାସ ଓ ଅଜ୍ଞାତବାସ କରୁଥାଏ ଧର୍ମ, ସତ୍ୟ ଓ ନ୍ୟାୟ। ତାହାରି ଭିତରେ କେତେ କେତେ ପରୀକ୍ଷାର ସମ୍ମୁଖୀନ ହେଉଥାଏ, ବିଜୟୀ ହେଉଥାଏ। କେତେ କେତେ ଶୈତାନଙ୍କର ବିନାଶ ହୋଇଯାଉଥାଏ। ଶେଷରେ ଯୁଦ୍ଧ ହୁଏ ଧର୍ମ ଓ ଅଧର୍ମର, ସତ୍ୟ ଓ ଅସତ୍ୟର, ନ୍ୟାୟ ଓ ଅନ୍ୟାୟର। ବିଜୟୀ ଶ୍ରୀମଣ୍ଡିତ ହୁଏ ଧର୍ମ, ସତ୍ୟ ଓ ନ୍ୟାୟ। ଧୃତରାଷ୍ଟ୍ରମାନେ ହାୟ ହାୟ ହୁଅନ୍ତି, ସିଂହାସନ ଛାଡ଼ି ବନକୁ ଚାଲିଯାଆନ୍ତି। ପୁତ୍ର, ଜ୍ଞାତି, କୁଟୁମ୍ବ ଓ ସ୍ତୁତିକାରୀଙ୍କୁ ହରାଇ କେବଳ ନୀରବରେ ଅଶ୍ରୁ ଗଳାନ୍ତି। ସେହି ଧୃତରାଷ୍ଟ୍ରଙ୍କର ଆତ୍ମା କେତେ ବାଗରେ, କେତେ ରୂପରେ ସଂକ୍ରମିତ ହୋଇ ଆସିଛି ଯାବତ୍। ସେ ଅନ୍ଧତ୍ୱର ଅହମିକା ହିଁ ହୋଇଛି କାଳ। ହେ ଧୃତରାଷ୍ଟ୍ରମାନେ, ଥରେ ଆଖି ଖୋଲ। ବହିର୍ଦୃଷ୍ଟି ସହିତ ଅନ୍ତର୍ଦୃଷ୍ଟିକୁ, ବୈଶ୍ୱାନର ଦୃଷ୍ଟି ସହିତ ତୈଜସ ଦୃଷ୍ଟିକୁ ମିଳାଇ ଦିଅ। ନିଜେ ଦେଖ, ଅନ୍ୟ କାହାରି ଦୃଷ୍ଟିରେ ଦେଖ ନାହିଁ। ମୋହଗ୍ରସ୍ତ ହୋଇ ଅହଙ୍କାରରେ ଫାଟି ପଡ଼ି ଦେଖିଲେ ଠିକଣା ଦେଖା ହୁଏ ନାହିଁ। ଦେଖା ଠିକଣା ହୋଇଗଲେ ବିଚାର ଠିକ ହୋଇଯାଏ, ସମଦୃଷ୍ଟି, ସମଭାବ ଆସିଯାଏ। ନିଜେ ହୋଇଯିବ ବ୍ରହ୍ମଭୂତ ଓ ପ୍ରସନ୍ନାତ୍ମା। ତାପରେ ତ ସବୁ ହୋଇଯିବ ଫର୍ଚ୍ଚା, କେବଳ ଆଲୋକ ଆଉ ଆଲୋକ।